ପିଲାମାନେ ଇମ୍ୟୁନିଟିରେ ଧୀରେ ଧୀରେ କମିଯାଇ ଯାଉଛି, ଏହାର କାରଣ କ'ଣ? କ'ଣ ସବୁ ପ୍ରତିକାର ନେବା ଉଚିତ? ଛୁଆମାନଙ୍କର ଇମ୍ୟୁନିଟି ବଢ଼ାଇବାକୁ ହେଲେ ଆଜିକାଲି ପ୍ରଥମରେ ହିଁ ଯତ୍ନ ନେବାକୁ ପଡ଼ିବ, ଆଉ କେୟାର ଷ୍ଟାର୍ଟସ୍ ରାଇଟ୍ ଫ୍ରମ୍ ପ୍ରେଗନେନ୍ସି। ମାଆ ଯେତେବେଳେ ପ୍ରେଗନେଣ୍ଟ ରହୁଛି, ଭଲ ଖାଦ୍ୟ ଖାଇବା ଦରକାର, ବ୍ୟାଡ୍ ହ୍ୟାବିଟ୍ସ ଲାଇକ୍ ସ୍ମୋକିଂ, ଆଲକୋହଲିଜିମ୍, ଏଗୁଡ଼ା ଆଭଏଡ଼୍ କରିବା ଦରକାର। ମାଆ ବି ଇମ୍ୟୁନାଇଜେସନ୍ ନେବା ଦରକାର, ଲାଇକ୍ ପର୍ଟୁସିସ୍ ଭ୍ୟାକ୍ସିନେସନ୍ ନେବା ଦରକାର କମ୍ପଲସରି। ଫ୍ଲୁ ଭ୍ୟାକ୍ସିନ୍ ପ୍ରେଗନେନ୍ସି ଥିଲାବେଳେ ନିହାତି ଦରକାର। ଫ୍ଲୁ ଭ୍ୟାକ୍ସିନ୍ ଯଦି ସେ ପ୍ରେଗନେନ୍ସି ବେଳେ ନେଇଥିବେ, ସେଇଟା 6 ମାସ ପର୍ଯ୍ୟନ୍ତ, ପ୍ରଥମ 6 ମାସ ଛୁଆଙ୍କୁ ଫ୍ଲୁ ହେବ ନାହିଁ। ଏବଂ ଯଦି ବୁଷ୍ଟରିକ୍ସ ଇଞ୍ଜେକ୍ସନ୍ ନେଇଥିବେ, ପର୍ଟୁସିସ୍ ଭ୍ୟାକ୍ସିନ୍ ଯଦି ମାଆ ନେଇଥିବ ପ୍ରେଗନେନ୍ସିରେ 3rd trimesterରେ, ସେଇଟା ବି ଛୁଆଙ୍କୁ ପର୍ଟୁସିସ୍ ମାନେ ପ୍ରିଭେଣ୍ଟ କରିବ ଅର୍ଲି ନିଓନେଟାଲ୍ ପିରିୟଡ଼୍ରେ। ତେଣୁ ଏସବୁ ନିହାତି ଦରକାର। ଏବଂ ତା'ପରେ ଯେତେବେଳେ ଛୁଆ ଜନ୍ମ ହେଉଛି, ନିହାତି ଭାବରେ ବ୍ରେଷ୍ଟ ଫିଡ଼ିଂ କରାଇବେ। 6 ମାସ ଯାକେ ବ୍ରେଷ୍ଟ ଫିଡ଼ିଂରେ ବହୁତ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର୍ସ ଅଛି, ଇମ୍ୟୁନିଟି ଡେଭଲପ୍ କରିବାର ଫ୍ୟାକ୍ଟର୍ସ ଅଛି। ଫାର୍ଷ୍ଟ 3 ଦିନ ଯେଉଁ କୋଲେଷ୍ଟ୍ରମ୍ ବାହାରେ, ଦ୍ୟାଟ୍ ଇଜ୍ ଅଲ୍ସୋ ଭେରି ଇମ୍ପୋର୍ଟାଣ୍ଟ ଫର୍ ଡେଭଲପିଂ ଇମ୍ୟୁନିଟି। ଏବଂ ତା'ପରେ ଯେତେକ ରୋଗ ପ୍ରତିଷେଧକ ଟୀକା ଅଛି, ତାହା ସମୟରେ ନେବା ଦରକାର। ଏବଂ ଯେତେବେଳେ 6 ମାସ ପୁରିଯିବ, ସେତେବେଳେ ବହଳ ଖାଦ୍ୟ ଖାଇବା ଦରକାର। ଯେତେକ ଭ୍ୟାକ୍ସିନେସନ୍ ଟାଇମଲି ନେଇକି ନେବା ଦରକାର, କାହିଁକିନା ରୋଟା ଭାଇରସ୍ ଭ୍ୟାକ୍ସିନ୍ ସେଇଟା 15 ସପ୍ତାହ ପୁରିବା ପୂର୍ବରୁ ଆରମ୍ଭ ହେବା ଦରକାର। ତାପରେ ହେଇଗଲେ ସେଇଟା ଆଉ ଦେଇ ହେବ ନାହିଁ। ନିମୋନିଆ ଭ୍ୟାକ୍ସିନ୍, ଡିପିଟି ଆଉ ଇଞ୍ଜେକ୍ଟେବଲ୍ ପୋଲିଓ ଭ୍ୟାକ୍ସିନ୍, ଦିଜ୍ ଆର୍ ଅଲ୍ ଭ୍ୟାକ୍ସିନ୍ ଯେଉଁଟାକି ପୁରା ଟାଇମଲି ସେମାନଙ୍କୁ ନେବାକୁ ପଡ଼ିବ। ଏବଂ ଯେତେବେଳେ 6 ମାସ ପରେ ବହଳ ଖାଦ୍ୟ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଖାଦ୍ୟ ସହିତ ପ୍ରପର୍ଲି ଯେତେବେଳେ ନ୍ୟୁଟ୍ରିସନ୍ ଦେବେ। ଯଦି ଇମ୍ୟୁନିଟି କମିଯିବ, ବାରମ୍ବାର ଇନଫେକ୍ସନ୍ ହେବ, ଥଣ୍ଡା ହେବ, କାଶ ହେବ। ଏବଂ ଯେମିତି ମୁଁ କହିଲି, ଯଦି ପ୍ରେଗନେନ୍ସି ବେଳେ ଆପଣ ଫ୍ଲୁ ଭ୍ୟାକ୍ସିନ୍ ନେଇଥିବେ, ଫାର୍ଷ୍ଟ 6 ମାସରେ ଛୁଆକୁ ଫ୍ଲୁ ହେଲା, ତାହେଲେ ସେଇଟା ସିଭିୟର୍ ହୁଏ, ବ୍ରୋଙ୍କିଓଲାଇଟିସ୍ ହୁଏ, ସେଥିରେ ବେଳେବେଳେ ଆଇସିୟୁ ଚିକିତ୍ସା ଦରକାର ହୁଏ, କାଫି ସିରିୟସ୍ ହେଇଯାଆନ୍ତି ଛୁଆମାନେ। ତେଣୁ ଫ୍ରିକ୍ୱେଣ୍ଟ ଡାଇରିଆ ହେବ, ଫ୍ରିକ୍ୱେଣ୍ଟ ଲୁଜ୍ ମୋସନ୍ସ ହେବ। ଯେଉଁମାନେ ଡବା କ୍ଷୀର ଖାଇବାକୁ ଦିଅନ୍ତି, ତାଙ୍କ ଛୁଆମାନଙ୍କ ଅଧିକା ଇନ୍ସିଡେନ୍ସ ଅଫ୍ ଡାଇରିଆ, ଆଜମା, ଆଲର୍ଜି ଡିଜିଜେସ୍, ସ୍କିନ୍ ଡିଜିଜେସ୍, ନିମୋନିଆ, ଏସବୁ ହେବାର ଚାନ୍ସେସ୍ ଅଧିକା ରହିବ। ତେଣୁ ଡେଫିନେଟ୍ଲି ତାଙ୍କର ଗ୍ରୋଥ୍ ହେଉ, ଏଗୁଡ଼ା ସବୁ ଡେଭଲପମେଣ୍ଟ ହେବାରେ ହାମ୍ପର କରିବ। ମୁଁ ଯେମିତି କହିଲି, ଯେତେକ ଭ୍ୟାକ୍ସିନେସନ୍ ଅଛି, ଆପଣ ଯାଇକି ଟାଇମଲି ନେବେ, ଗଭର୍ଣ୍ଣମେଣ୍ଟ ସେଣ୍ଟର ହେଉ କି ପ୍ରାଇଭେଟ୍ରେ ହେଉ, ଟାଇମଲି ନେବେ। ଜନ୍ମ ବେଳେ ପୋଲିଓ, BCG, ହେପାଟାଇଟିସ୍ ବି ନେବେ। 1.5 ମାସ ବୟସରେ ଯେମିତି ଇଞ୍ଜେକ୍ଟେବଲ୍ ପୋଲିଓ, DPT, ହିପ୍ ଭ୍ୟାକ୍ସିନ୍, ନିମୋକୋକାଲ୍ ଭ୍ୟାକ୍ସିନ୍, ରୋଟା ଭାଇରସ୍ ଭ୍ୟାକ୍ସିନ୍, ଏଗୁଡ଼ା 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ ନେବେ। 6 ମାସ 7 ମାସ ବୟସରେ ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବେ। 9 ମାସରେ MMR ଭ୍ୟାକ୍ସିନ୍ ନେବେ, ବର୍ଷେ ପୁରିଗଲେ ହେପାଟାଇଟିସ୍ ସେ ନେବେ। 15 ମାସରେ ଚିକେନ୍ ପକ୍ସ MMR ନେବେ, ଏବଂ 18 ମାସରେ ବୁଷ୍ଟର୍ ନେବେ। ଟାଇଫଏଡ଼୍ ଭ୍ୟାକ୍ସିନ୍ ବି ଅଛି, ଯେଉଁଟାକି ବର୍ଷେ ବେଳେ ଆଜିକାଲି ଦିଆ ହେଇପାରୁଛି। ସବୁ ଭ୍ୟାକ୍ସିନ୍ ସମୟରେ ନେବେ, ପ୍ରଥମ 6 ମାସ ବ୍ରେଷ୍ଟ ଫିଡ଼ିଂ ଏକ୍ସକ୍ଲୁସିଭ୍ କରିବେ, ପ୍ଲସ୍ ପ୍ରେଗନେଣ୍ଟ ମଦରଙ୍କୁ ବି ଯାହା ଭ୍ୟାକ୍ସିନେସନ୍ ଆଭେଲ୍ ଅଛି ଟାଇମଲି ଦେବେ। ଦିଜ୍ ଅଲ୍ ହେଲ୍ପ ଇନ୍ ପ୍ରିଭେଣ୍ଟିଂ ଇନଫେକ୍ସନ୍ସ ଇନ୍ ୟୋର୍ ଚାଇଲ୍ଡ।